ସେହିପରି ଉତ୍କଳଗୌରବ ମଧୁସୂଦନ ଦାସଙ୍କ ତିରୋଧାନ ଦିବସ ଅବସରରେ ରାଜଧାନୀର ରାଜଭବନ ଛକରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସକାଳୁ ଆଜି ବିଭିନ୍ନ ସଂଗଠନ ତଥା ଉତ୍କଳ ସମ୍ମିଳନୀ, ରାଜ୍ୟ ଯୁବ ସାମୁଖ୍ୟ ସମିତି, ଭାଷା ଆନ୍ଦୋଳନ ଏବଂ ସମାଜବାଦୀ ପାର୍ଟି ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏଥିସହ ବିଧାନସଭା ପ୍ରାଙ୍ଗଣରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ନିରଞ୍ଜନ ପୂଜାରୀ, ସୂଚନା ଲୋକସମ୍ପର୍କ ମନ୍ତ୍ରୀ ବିକ୍ରମ କୃଷି ଆଲୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। Death anniversary, we should remember the tremendous sacrifices and the great deeds he did for our state. Se mahapurusha jivan jako tankar samasta jivan ku utsarga karithile odisha ku ekatrikaran kariya pai odia bhasha ku pratishtha kariya pai odisha ekatrikaran heichi satya tathapi padosi rajya re bahu anchal achi odia loko ebe sudha bi roichanti ଯେଉଁଠିକି ଆମେ ଉତ୍କଳ ସମିତି ତରଫରୁ ତାଙ୍କର ଶିକ୍ଷା ପ୍ରସାର ଆଉ ସାଂସ୍କୃତିକ ଚେତନା ପାଇଁ କାର୍ଯ୍ୟକ୍ରମ କରୁଛୁ।